ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ellis World. ତ ଡେଲି ଏଇଟା ଯଦି ମୋର ବ୍ଲଗିଂ ଚ୍ୟାନେଲ୍, ଡେଲି ବ୍ଲଗ୍ ମୁଁ କରେ, ସେଥିପାଇଁ ଡେଲି କିଛି ନା କିଛି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରେ। ଆଜି ବି ଅପଲୋଡ଼ କରୁଛି। ଆଜି ଯେଉଁ ଭିଡ଼ିଓଟା, ସେଇଟା ହେଉଛି ଆମର ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ତ ଜେନେରାଲି ମୁଁ ଓଡ଼ିଆ ଖାଦ୍ୟ କହିଲେ ବୁଝୁ କ'ଣ? ପଖାଳ ଭାତ, ସଜନା ଶାଗ ଭଜା, ମାଛ ଭଜା, ଶୁଖୁଆ ଆଉ ଏସବୁ ବୁଝୁ। ତ ଆଜି ଯେଉଁ ମୋର ହେଉଛି ସ୍ପେଶିଆଲ୍, ଆଜି ଭିଡ଼ିଓଟା ହେଉଛି ଶୁଖୁଆ ଉପରେ। ଆଉ ଆପଣମାନଙ୍କ ଭିତରୁ କାହାକୁ କାହାକୁ ଶୁଖୁଆ ଭଲ ଲାଗେ, କାହାକୁ କାହାକୁ ବିଲକୁଲ ବି ଭଲ ଲାଗେନି, ସେମାନେ ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ମୋତେ ତ ଶୁଖୁଆ ବହୁତ ଭଲ ଲାଗେ। ତ ଏଇ ଯେଉଁ ଶୁଖୁଆଟା ଆଜି ହେଉଛି, ସେଇଟା ହେଉଛି ଲୁଣି ଶୁଖୁଆ। ଆମେ ଜାଣିଛନ୍ତି ଦୁଇ ପ୍ରକାର ଶୁଖୁଆ, ଗୋଟେ ଲୁଣି, ଗୋଟେ ଅଲୁଣି। ଏଇଟା ହେଉଛି ଲୁଣି ଶୁଖୁଆର ବେସର ହେଉଛି। ତ ଏଇ ଯେଉଁ ଲୁଣି ଶୁଖୁଆଟା ନାଁ ହେଉଛି ଇଲିଶା। ତ ଆପଣମାନେ ପ୍ରଶ୍ନ ଉଠୁ, ଇଲିଶାଟା କ'ଣ? ତ ଆମର ଯେଉଁ ଇଲିଶି ମାଛ ଆପଣ ଶୁଣୁଥିବେ, ତାକୁ ଶୁଖେଇଲେ ସେଇଟା ଇଲିଶି ଶୁଖୁଆ ହେଇଯାଏ, ଇଲିଶି ଶୁଖୁଆ ହେଇଯାଏ। ଆଉ ସେଇ ଯେଉଁ ଇଲିଶି ମାଛମାନଙ୍କର ଯେଉଁ ଫିମେଲ୍ ଭର୍ସନ୍ ବା ଲେଡ଼ିଜ୍ ଭର୍ସନ୍, ସ୍ତ୍ରୀ ଜାତିର ଯେଉଁମାନେ, ସେମାନଙ୍କୁ ଇଲିଶା କୁହାଯାଏ, କାରଣ ସେମାନେ ସେଇ ଇଲିଶି ପ୍ରଜାତିର ସ୍ତ୍ରୀ, ସ୍ତ୍ରୀ ଲୋକ ଗୁଡ଼ାକ। ତ ସେଇ ସ୍ତ୍ରୀ ଜାତିର ଯେଉଁ ଇଲିଶି, ସେମାନେ ଇଲିଶା ଶୁଖୁଆଟା ଶୁଖୁଆ ବେସର। ଆଉ ଆପଣ ବୁଝି ସାରିଥିବେ ଆଉ ଇଲିଶା କ'ଣ, ଆଉ ମୁଁ ଏତେ ଥର କହିସାରିଲିଣି। ଆଉ ମଝିରେ ମଝିରେ ଟିକେ ଟିକେ ପଛରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣା ହେଉଥିବ, ସେଇଟା ସବୁ ଘରେ ସଜାସଜି ଚାଲିଛି ଦଶହରା ପାଇଁ, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି। ଯେଉଁମାନେ ଡେଲି ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହିବେ ଏମିତି ମୁଁ ଡେଲି ଡେଲି ମୋ ଭିଡ଼ିଓ ଦେଖୁଥାନ୍ତୁ, ଯେଉଁଥିପାଇଁ କି ମୁଁ ଆହୁରି ଇନ୍ସପାୟାର ହୁଏ ଡେଲି ଡେଲି ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଯାହା ବି ଆପଣଙ୍କର ସଜେସନ୍ ବି କିଛି ଯଦି ଅଛି, କିଛି ବି କହିବାକୁ ଚାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେ ନୂଆ ବି, ଯେ ପୁରୁଣା ବି, ସମସ୍ତେ କହିପାରିବେ, କାରଣ ସେସବୁ ପଢ଼ିକି ମୁଁ ଟିକେ ଆହୁରି ଇନ୍ସପାୟାର ହେବି ଡେଲି ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଯେଉଁମାନଙ୍କୁ ସବୁ ଭଲ ଲାଗୁଛି ମୋ ଚ୍ୟାନେଲ୍ ଆଉ ସେ ଡେଲି ଦେଖିବା ପାଇଁ ଚାହୁଁଛନ୍ତି ବି, ସେମାନେ ବି ଚାହିଁଲେ ଆଉ ଅନ୍ୟ କାହାକୁ ବି ସେୟାର କରିପାରିବେ ମୋ ଚ୍ୟାନେଲ୍, ଯେଉଁଥିପାଇଁ କି ସେୟାର କରିପାରିବେ, ଲାଇକ୍ କରିପାରିବେ, ଏସବୁ କରିପାରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଡେଲି ଡେଲି ମୋ ଚ୍ୟାନେଲ୍ରେ ଯେଉଁ ଭିଡ଼ିଓ ଆସୁଛି ତାକୁ ସବୁ ଦେଖନ୍ତୁ। ଆଉ କ'ଣ ଯେଉଁ କ'ଣ କ'ଣ ସବୁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ସେ ସବୁ ବି କମେଣ୍ଟ କରନ୍ତୁ। ଆଉ ଯେଉଁଟା ଖରାପ ବି ଲାଗୁଛି, ତାକୁ ବି କମେଣ୍ଟ କରିଦିଅନ୍ତୁ ଆଜ୍ ଏ ସଜେସନ୍। ମୁଁ ଜାଣିବି କ'ଣ କ'ଣ ଖରାପ ଲାଗୁଛି, ଆଉ ରେସ୍ପଣ୍ଡ ଦିଅନ୍ତୁ। ଆଉ ଆପଣ ଯେଉଁ କମେଣ୍ଟସ୍ କରିବେ, ତା ଦେହରେ ବି ମୁଁ ରେସ୍ପଣ୍ଡ ଦେବି, କାରଣ ମୁଁ ଡେଲି କମେଣ୍ଟର ରେସ୍ପଣ୍ଡ ଦିଏ। ତେଣୁ ଏମିତି ନୁହେଁ ଯେ ମୁଁ ଆପଣଙ୍କୁ ମାନେ ରେସ୍ପଣ୍ଡ କରିବିନି ଆପଣଙ୍କ କମେଣ୍ଟ। ଡେଲି କମେଣ୍ଟରେ ମୁଁ ରେସ୍ପଣ୍ଡ ନିଶ୍ଚିନ୍ତ କରିବି। ତେଣୁ ଆପଣ ଯାହା ବି ଅଛି କୋଶ୍ଚିନ୍ସ ବା ଯାହା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଏମିତି ମୋ ଚ୍ୟାନେଲ୍କୁ ଆହୁରି ଭଲ ପାଇପାରିବେ, ଯେମିତିକି ଏଇଟା ତ ମୋର ନୂଆ ଚ୍ୟାନେଲ୍ ନା, ଆହୁରି ବହୁତ ବହୁତ ଗ୍ରୋଥ୍ କରୁ ମୋ ଚ୍ୟାନେଲ୍। Thank you.